ତେସ୍ମା ଆଇନକୁ ଆଉ ଛଅ ମାସ ଲାଗୁ କଲା ରାଜ୍ୟ ଗୃହ ବିଭାଗ। ଆଉ ଛଅ ମାସ ବଢ଼ିଲା ଆନ୍ଦୋଳନ ଉପରେ ନିଷେଧାଦେଶ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଲାଗିଛି କଟକଣା। ମେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିପାରିବେନି କର୍ମଚାରୀ। ପୂର୍ବରୁ ନଭେମ୍ବର 23 ଯାଏଁ ଜାରି ହୋଇଥିଲା ନିଷେଧାଦେଶ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।